ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 12 ଜୁନ୍ ଶନିବାର। ଚାଲନ୍ତୁ, ଆଜିକାର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ପ୍ରବଳ ବର୍ଷା ପାଇଁ ଛଅ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଲଘୁଚାପ ଜନିତ ପ୍ରବଳ ବର୍ଷା ନେଇ ଛଅ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲେ ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ଅନୁଗୁଳ। ସେହିପରି ଆଗାମୀ 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଲଘୁଚାପ ଜନିତ ବର୍ଷା ପ୍ରଭାବରେ କିଛି ସ୍ଥାନରେ ହଠାତ୍ ବନ୍ୟା ପରିସ୍ଥିତି ଉପୁଜିପାରେ ବୋଲି ସୂଚନା ମଧ୍ୟ ମିଳିଛି। ନମ୍ବର 2, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଦାବି କଲେ ରାଜ୍ୟ ସରକାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ଦାବି କରିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ବିଚାର କରାଯାଇ ଏମ୍ଏସ୍ପିକୁ 2930 ଟଙ୍କାର ବୃଦ୍ଧି କରାଯାଉ। ସାଧାରଣ ମାନର ଧାନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 1838 ଟଙ୍କାରୁ 1940 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିଭଳି ଗ୍ରେଡ୍ ଏ ଧାନର ଏମ୍ଏସ୍ପି 1960 ଟଙ୍କାକୁ ବଢ଼ାଯାଇଛି। ଆଉ ଏହା ରାଜ୍ୟର ଚାଷୀମାନଙ୍କୁ ସହାୟତା କରିବ ନାହିଁ। କୃଷକଙ୍କ ଆୟ ବୃଦ୍ଧି ହେବା ଆବଶ୍ୟକ। ତେଣୁ ଏହିସବୁ କଥାକୁ ବିଚାରକୁ ନେଇ ଧାନର ସହାୟକ ମୂଲ୍ୟକୁ କୁଇଣ୍ଟାଲ ପିଛା 2930 ଟଙ୍କା କରାଗଲେ ଚାଷୀମାନେ 25% ଲାଭ ପାଇପାରିବେ ବୋଲି କୁହାଯାଇଛି। ନମ୍ବର 3, ପରିସ୍ଥିତି ଅନୁକୂଳ ହେଲେ ଅନଲକ୍ ହେବ, ସଚେତନ ନ ହେଲେ ବେଶୀ ବିପଦ, ସୂଚନା ଦେଲେ ଡିଏମ୍ଟି। ଡିଏମ୍ଟି କହିଛନ୍ତି ଯେ ପୂର୍ବରୁ ଅଧିକ ରୋଗୀ ଆଇସିୟୁରେ ଥିଲେ। ଏବେ ଦୈନିକ ସଂକ୍ରମଣ କମିଛି, ମୃତ୍ୟୁ ସଂଖ୍ୟା ବି ଆଗକୁ କମିବ। ସଂଖ୍ୟା କମିବା ଭାବି ଲୋକେ ସଚେତନ ନ ହେଲେ ବିପଦକୁ ଟାଣି ହେବା କଥା ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲକଡାଉନ ଅଧିକ ଦିନ ହେଲେ ଗରିବ ଲୋକ, ବୁଲା ବେପାରୀ ଆଦି ବହୁ ସମସ୍ୟାର ସମ୍ମୁଖୀନ ହେବେ। ଅନଲକ୍ ପ୍ରକ୍ରିୟା ଭବିଷ୍ୟତରେ ହେବ। ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯାଉଛି। ପରିସ୍ଥିତି ଅନୁକୂଳ ହେଲେ ଅନଲକ୍ ହେବ ବୋଲି ସେ କହିଛନ୍ତି। ନମ୍ବର 4, ମୋଦିଙ୍କ ପିଏମ୍ କିଷାନ ଯୋଜନାକୁ ମାତ୍ ଦେବ ଦିଦିଙ୍କ କୃଷକ ବନ୍ଧୁ ଯୋଜନା। ପଶ୍ଚିମବଙ୍ଗର କୃଷକମାନଙ୍କ ପାଇଁ ଭଲ ଖବର ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟର କୃଷକମାନଙ୍କୁ ବର୍ଷକୁ 10,000 ଟଙ୍କାର ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୃଷକ ବନ୍ଧୁ ଯୋଜନା ମାଧ୍ୟମରେ ଏହି ଅର୍ଥ ରାଜ୍ୟର କୃଷକମାନଙ୍କୁ ପ୍ରଦାନ କରିବେ। ଗୁରୁବାର ଦିନ ରାଜ୍ୟ ସଚିବାଳୟ ନବାନ୍ନଠାରେ ମମତାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ପ୍ରସ୍ତାବ ଉପରେ ମୋହର ଲାଗିଛି। ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ କୃଷକ ବନ୍ଧୁ ଯୋଜନା ମାଧ୍ୟମରେ ରାଜ୍ୟରେ କୃଷକମାନଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯିବ। ଏହା ସହ 1 ଏକରରୁ କମ୍ ଜମି ଥିବା କୃଷକମାନଙ୍କୁ 2000 ବଦଳରେ 4000 ଟଙ୍କା ମିଳିବ। ନମ୍ବର 5, ଏଟିଏମ୍ରୁ ଟଙ୍କା ଉଠାଣ ନେଇ ଆର୍ବିଆଇର ନିୟମରେ ପରିବର୍ତ୍ତନ। ଏଟିଏମ୍ କାରବାର ସହ ଜଡ଼ିତ ନିୟମରେ ପରିବର୍ତ୍ତନ ଆଣିବାକୁ ଅନୁମତି ଦେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବର୍ତ୍ତମାନ ଜାନୁଆରୀ 1, 2020ରୁ ନିର୍ଦ୍ଧାରିତ ସୀମାଠାରୁ ଅଧିକ ସମୟ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଅଧିକ ଦେୟ। ପ୍ରତି କାରବାର ପାଇଁ 20 ଟଙ୍କା ବଦଳରେ 21 ଟଙ୍କା ଦେବାକୁ ପଡ଼ିବ। ତେବେ ଆର୍ବିଆଇ କହିଛି ଯେ ଗ୍ରାହକମାନଙ୍କ ପାଇଁ ପାଞ୍ଚଟି ମାଗଣା କାରବାର ସୁବିଧା ପ୍ରତି ମାସରେ ଜାରି ରହିବ। ଏହା ବ୍ୟତୀତ ବ୍ୟାଙ୍କଗୁଡ଼ିକୁ ଏଟିଏମ୍ କାରବାର ପାଇଁ ପ୍ରତି ଆର୍ଥିକ କାରବାର ପାଇଁ 15ରୁ 17 ଟଙ୍କା ଏବଂ ଅଣ ଆର୍ଥିକ କାରବାର ପାଇଁ 5ରୁ 6 ଟଙ୍କା ବୃଦ୍ଧି କରିବାକୁ ଅନୁମତି ଦିଆଯାଇଛି। ନମ୍ବର 6, 1901 ପରେ ଚଳିତ ଥର ମେ ମାସରେ ରେକର୍ଡ କଲା ବର୍ଷା। ଚଳିତ ବର୍ଷ ମେ ମାସରେ ଦୀର୍ଘ 12ଟି ଦଶନ୍ଧିର ରେକର୍ଡ ଭାଙ୍ଗିଛି ବର୍ଷା। 121 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ବର୍ଷା ଅଧିକ ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ଏହା କହିଛି। ଏଭଳି ହେବାର କାରଣ ସାଇକ୍ଲୋନ୍ ବୋଲି ଜଣାପଡ଼ିଛି। ଆଇଏମ୍ଡି କହିଛି, ମେ ମାସରେ ସର୍ବାଧିକ ତାପମାତ୍ରା 34.18 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏହା ପୂର୍ବରୁ 1977ରେ ତାପମାତ୍ରା 33.84 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ 1927ରେ 32.68 ଡିଗ୍ରୀ ଏବଂ ଏବେ 2021ରେ 34.18 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ମେ 2021ରେ ସମଗ୍ର ଦେଶରେ 107.9 ମିଲିମିଟର ବର୍ଷା ହୋଇଛି, ଯାହା ହାରାହାରି 62 ମିମି ଠାରୁ ଅଧିକ। ଏହା ପୂର୍ବରୁ 1990ରେ ସର୍ବାଧିକ ବର୍ଷା 110.7 ମିମି ହୋଇଥିଲା। ନମ୍ବର 7, ରାଜ୍ୟରେ ଖସୁଛି ସଂକ୍ରମଣ, କମୁନି ମୃତ୍ୟୁ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ 5235 ନୂଆ ସଂକ୍ରମିତ ଚିହ୍ନଟ ହୋଇଛି। ଏମାନଙ୍କ ମଧ୍ୟରୁ 2957 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 2278 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜିର ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,42,416କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 7,72,972 ଜଣ ସୁସ୍ଥ ହୋଇଛନ୍ତି। ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 66,226ରେ ରହିଛି। ସେହିପରି କରୋନା କାରଣରୁ 24 ଘଣ୍ଟା ଭିତରେ 43 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ନମ୍ବର 8, ଝାରସୁଗୁଡ଼ା ବିମାନ ବନ୍ଦରରେ ଲାଗିବ ଆଇଏଲ୍ଏସ୍। ବର୍ଷା ସମୟ ହେଉ ଏବା କୋହଲା ପାଗରେ ଆଉ ବିମାନ ସେବା ବାତିଲ ହେବ ନାହିଁ। 2018 ମସିହାରୁ ଝାରସୁଗୁଡ଼ା ବିମାନ ବନ୍ଦର ଆରମ୍ଭ ହେବା ପରଠୁ ସାମାନ୍ୟ କୋହଲା ପାଗ ହେଲେ ବିମାନ ଅବତରଣ କରିବାରେ ଅସୁବିଧା ହେଉଥିଲା। ଫଳରେ ବିମାନ ଯାତ୍ରୀ ଅସନ୍ତୋଷ ପ୍ରକାଶ କରି ବିମାନ ବନ୍ଦରରେ ଆଇଏଲ୍ଏସ୍ ଲଗାଇବା ପାଇଁ ଦାବି କରିଆସୁଥିଲେ। ବ୍ୟୟବହୁଳ ଏହି ଯନ୍ତ୍ରାଂଶର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଗୁରୁବାର ଡିଜିସିଏ ପକ୍ଷରୁ ଏହା ଆରମ୍ଭ କରିବାକୁ ଅନୁମତି ଦେଇଛି। ନମ୍ବର 9, କୋଲକାତାର ଜଣେ ବୈଜ୍ଞାନିକ ପ୍ରସ୍ତୁତ କଲେ ପକେଟ୍ ଭେଣ୍ଟିଲେଟର। ଓଜନ ମାତ୍ର 250 ଗ୍ରାମ। କରୋନା କାଳରେ ଯେତେବେଳେ ଦେଶରେ ଭେଣ୍ଟିଲେଟରକୁ ନେଇ ସଙ୍କଟ ଦେଖାଦେଇଛି, ଠିକ୍ ସେତିକି ବେଳେ କୋଲକାତାର ଜଣେ ବୈଜ୍ଞାନିକ ପକେଟ୍ ଭେଣ୍ଟିଲେଟର ପ୍ରସ୍ତୁତ କରି କରୋନା ସଂକ୍ରମିତ ପାଇଁ ଆଶ୍ୱସ୍ତି ଆଣିଛନ୍ତି। ଡକ୍ଟର ରାମେନ୍ଦ୍ର ଲାଲ ମୁଖାର୍ଜୀ ବ୍ୟାଟେରୀ ମାଧ୍ୟମରେ ଚାଲୁଥିବା ଏକ ଭେଣ୍ଟିଲେଟର ଆବିଷ୍କାର କରିଛନ୍ତି, ଯାହାକି କରୋନା ରୋଗୀଙ୍କୁ ତୁରନ୍ତ ଆଶ୍ୱସ୍ତ ପ୍ରଦାନ କରିବ। ଏହି ଭେଣ୍ଟିଲେଟର ସହଜ ଉପାୟରେ କାର୍ଯ୍ୟ କରିବା ସହ ଏହା ଶସ୍ତା ବି। କରୋନା ରୋଗୀଙ୍କ ବ୍ୟତୀତ ଅନ୍ୟ ରୋଗୀମାନେ ବି ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବେ, ସେମାନେ ଏହି ପ୍ୟାକେଟ୍ ଭେଣ୍ଟିଲେଟର ସାହାଯ୍ୟରେ ଉପଶମ ପାଇପାରିବେ। ନମ୍ବର 10, କୋଭିଡ ମୁକାବିଲା ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ କୋଭିଡ ପରିଚାଳନା ପାଇଁ ଆହୁରି 25 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଗତ ମାସରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ପାଇଁ 25 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଥିଲା। ଏହି ସହାୟତା ରାଶିରେ କିଣାଯାଇଥିବା ଜରୁରୀକାଳୀନ କୋଭିଡ ଉପକରଣକୁ ମୁଖ୍ୟମନ୍ତ୍ରୀ ଆଜି ଲୋକଙ୍କ ସେବାରେ ଉତ୍ସର୍ଗ କରିଛନ୍ତି। ଏହି ଅତିରିକ୍ତ ଅର୍ଥ ବ୍ୟବସ୍ଥା ଦ୍ୱାରା ଜିଲ୍ଲାଗୁଡ଼ିକରେ କୋଭିଡ ଭିତ୍ତିଭୂମି ଆହୁରି ସୁଦୃଢ଼ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ନମ୍ବର 11, ଦେଶରେ ଦୈନିକ ସଂକ୍ରମଣ ଲକ୍ଷେ ତଳେ। ଦିନକରେ 91,702 ନୂଆ ଆକ୍ରାନ୍ତ, 3403 ମୃତ। ଦେଶରେ 24 ଘଣ୍ଟା ମଧ୍ୟରେ 91,702 ନୂତନ ସଂକ୍ରମଣ ଓ 3403 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,92,74,823 ଓ ମୃତ୍ୟୁ ସଂଖ୍ୟା 3,63,071ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 1,34,580 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତାଙ୍କ ସଂଖ୍ୟା 2,77,90,073ରେ ପହଞ୍ଚିଛି। ଏବେ ବି ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 11,21,671। ନମ୍ବର 12, 2014ରୁ 2021 ପର୍ଯ୍ୟନ୍ତ ପେଟ୍ରୋଲ 30 ଟଙ୍କା ଏବଂ 36 ଟଙ୍କା ମହଙ୍ଗା ହେଲାଣି ଡିଜେଲ ଦର। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଲଗାତାର ଭାବେ ଜାରି ରହିଛି। ଏହି କ୍ରମରେ ଶୁକ୍ରବାର ପୁଣି ଥରେ ଦେଶରେ ବୃଦ୍ଧି ପାଇଛି ପେଟ୍ରୋଲ ଏବଂ ଡିଜେଲ ଦର। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 29 ପଇସା ଏବଂ ଡିଜେଲ 28 ପଇସା ପ୍ରତି ଲିଟର ବୃଦ୍ଧି ପାଇଛି। ବର୍ତ୍ତମାନ ଦିଲ୍ଲୀରେ ପେଟ୍ରୋଲ 95.85 ଟଙ୍କା ଏବଂ ଡିଜେଲ 86.75 ଟଙ୍କା ରହିଛି। ସେହିଭଳି ମୁମ୍ବାଇରେ ପେଟ୍ରୋଲ ଦର 100 ଟଙ୍କା ପାର କରିଛି। ଅନେକ ରାଜ୍ୟରେ ଦର 100 ପାର କରିବା ପରେ ଖାଉଟିଙ୍କ ଚିନ୍ତା ବଢ଼ାଯାଇଛି। ଏହି କ୍ରମରେ ଯଦି ଦେଖିବାକୁ ଯିବା, ଦେଶରେ ଗତ 7 ବର୍ଷ ମଧ୍ୟରେ ପେଟ୍ରୋଲ 30 ଟଙ୍କା ବୃଦ୍ଧି ପାଇବା ବେଳେ ଡିଜେଲ 36 ଟଙ୍କା ବୃଦ୍ଧି ପାଇଛି। ନମ୍ବର 13, 60ରୁ ଅଧିକ ସ୍ପିଡରେ ଚାଲିପାରିବନି ବାଇକ୍, କାର୍ ସ୍ପିଡ୍ ସର୍ବାଧିକ 70 କିମି। ସଡ଼କ ଦୁର୍ଘଟଣା ଓ ବେପରୁଆ ଗାଡ଼ି ଚାଳନା ଉପରେ ରୋକ ଲଗାଇବାକୁ ସର୍ବାଧିକ ସ୍ପିଡ୍ ନିୟମରେ କଟକଣା ଲଗାଇଛି ଦିଲ୍ଲୀ ଟ୍ରାଫିକ୍ ପୋଲିସ। ପୋଲିସ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଦିଲ୍ଲୀର ରାସ୍ତାରେ ଗଡ଼ୁଥିବା ସମସ୍ତ ଯାତ୍ରୀବାହୀ କାରର ସର୍ବାଧିକ ସ୍ପିଡ୍ 70 କିମି ରହିବ। ଦୁଇ ଚକିଆ ଗାଡ଼ି ବା ବାଇକ୍ ଗୁଡ଼ିକ 60 କିମିରୁ ଅଧିକ ବେଗରେ ଚାଲିପାରିବେ ନାହିଁ। ସମସ୍ତ ସାଧାରଣ ଓ ଦ୍ରବ୍ୟ ପରିବହନ ଗାଡ଼ିଗୁଡ଼ିକ ସର୍ବାଧିକ ସ୍ପିଡ୍କୁ 40ରେ ସୀମିତ ରଖାଯାଇଛି। ଏହି ସ୍ପିଡ୍ ବିଭିନ୍ନ ରାସ୍ତାରେ କମ୍ ମଧ୍ୟ ହୋଇପାରିବ। ଗାଡ଼ି ଚାଳକ ଓ ରାସ୍ତାରେ ଯାଉଥିବା ଅନ୍ୟ ଲୋକଙ୍କ ସୁରକ୍ଷା ପାଇଁ ଏପରି ବ୍ୟବସ୍ଥା କରାଯାଇଛି। ନମ୍ବର 14, ଗୁଳି ବିନିମୟରେ ଟଳିଲା ସିନିୟର କ୍ୟାଡର ମାଓବାଦୀ। ଓଡ଼ିଶା ପୋଲିସକୁ ସଫଳତା। ପୋଲିସ ଗୁଳିରେ ନିହତ ହୋଇଛି ସିନିୟର କ୍ୟାଡର ମାଓବାଦୀ। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ବରଗଡ଼ ଖଣ୍ଡମୁଣ୍ଡା ନିକଟ ଝାଞ୍ଜ ସଂରକ୍ଷିତ ଜଙ୍ଗଲରେ କମ୍ବି ଅପରେସନ ବେଳେ ପୋଲିସ ଟିମ୍ ଉପରକୁ ଗୁଳିମାଡ଼ କରିଥିଲା ମାଓବାଦୀ, ଯାହାର ଜବାବ ଦେଇଥିଲା ପୋଲିସ। ପାଲଟା ଗୁଳି ବିନିମୟରେ ଜଣେ ସିନିୟର କ୍ୟାଡର ମାଓବାଦୀର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କମ୍ବି ଅପରେସନକୁ ଜୋରଦାର କରାଯାଇଛି। ତେବେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନିବେଦନ କରିଛନ୍ତି ପୋଲିସ ଡିଜି। ନମ୍ବର 15, କୋଭାକ୍ସିନକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲାନି ଆମେରିକା। ଆମେରିକାରେ ଜରୁରୀକାଳୀନ ବ୍ୟବହାର ପାଇଁ ସ୍ୱଦେଶୀ ଟିକା ନିର୍ମାତା ଭାରତ ବାୟୋଟେକ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କୋଭାକ୍ସିନର ଜରୁରୀକାଳୀନ ବ୍ୟବହାରକୁ ଅନୁମୋଦନ ନ କରିବାକୁ ଆମେରିକା ନିଷ୍ପତ୍ତି ନେଇଛି। ଆମେରିକାର ଖାଦ୍ୟ ଏବଂ ପ୍ରଶାସନ କୋଭାକ୍ସିନ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଭାରତ ବାୟୋଟେକ୍ର ଆବେଦନକୁ ପ୍ରତ୍ୟାଖ୍ୟାନ କରିଛି। ବର୍ତ୍ତମାନ ଏହା ସହିତ କମ୍ପାନୀକୁ ଆମେରିକାରେ ଏହାର ଟିକା ଆରମ୍ଭ କରିବାକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।